ନନ୍ଦରାଜାର ଦେବାର୍ଚ୍ଚନା ଓ ରାଧିକାଙ୍କ ନଟୁ ଚୋରି। ପୁତ୍ରଟି ମୋର ଏହା ନ ବୁଝିଲୁ, ନଟୁ ଯୋଡ଼ିକ ପୁଅର ନେଲୁ କାହିଁ ପାଇଁ, ତୋର ପାଦ ତଳେ ପଡ଼ି ଅଛଇ କହ୍ନାଇ, କାଲିରେ ଯାଇନ ଆମ୍ଭେ କଂସକୁ କହିବୁ, ଗୋପାଳ ମାନଙ୍କ ତାଙ୍କଠାରେ ଧରାଇବୁ, ମିଛ ବୋଲି ତୁମ୍ଭେ ମାନ ମଣ ଗୌରୁଣୀ, ପୁଣ ପୁଣ କାନ୍ଦନ୍ତି ସେ ଦେବଚକ୍ର ପାଣି, ଲାଜେ ଜର ଜର ହୋଇ କାନ୍ଦନ୍ତି ଅଚ୍ୟୁତ, ରାଧିକା ବୋଇଲେ ମିଛ କହୁଅଛି ତୁ ତ, ତୋହର ନଟୁକି ମୁହିଁ ଅଛି ଚୋରି କରି, ମିଛରେ ମନ୍ତ କଥା କହୁ ନର ହରି, ରାଇ ବୋଲେ ନନ୍ଦନାକୁ ରାଇ ବୋଲେ ନଣନ୍ଦକୁ ନଟୁ ଦେଖି ନାହିଁ, କେମନ୍ତ ଦିଶଇ ନଟୁ ତାହା ମନ ଜାଣଇ, ଯେତେ କଥା କହେ ହରି ସବୁ ଏକା ମିଛ, କେଉଁ ମହାତ୍ମା ନାମ ଦେଲା ଶ୍ରୀବତ୍ସ, ରାଧିକାର ବଚନ ଯେ ଶୁଣିନ ଶ୍ରୀକୃଷ୍ଣ, ମାୟାରେ ରୋଦନ କଲେ ରୋଦେ ହୋଇ ତୃଷ୍ଟ, ଦିଆଇ ଦିଅ ଗୋମାତ ମୋର ନଟୁ ଯୋଡ଼ି, ଏମନ୍ତ ବୋଲି ଶ୍ରୀକୃଷ୍ଣ ଭୂମି ପରେ ଗଡ଼ି, ଯଶୋଦା ବୋଇଲେ ଦିଅ ଖେଳିବାର ନଟୁ, ଧୂଳି ଧୂସର ହେଉଛି ମୋର ଲଲେଟର ଚାଟୁ, ରାଇ ବୋଇଲେ ନଣନ୍ଦ ମୁଖେ ଚାହିଁଲା ନାହିଁ ଲାଜ, ମୁଁ କେନେ ଜାଣିବି ନଟୁ କଥା ତୁମ୍ଭେ ବୁଝ, କାହାକୁ କହିବି ମୁହିଁ କର୍ମ ମୋର ମନ୍ଦ, କାହିଁ ଆସିଲା ଭେଟିଲୁ ତୁହିରେ ଗୋବିନ୍ଦ, ଶ୍ରୀକୃଷ୍ଣ ବୋଇଲେ ନଟୁ ଚୁରାଇ ଛମାଇ, ରୁଦ ବସନରେ ତାହା ଅଛଇ ଲୁଚାଇ, ପୁତ୍ରର ବଚନ ଶୁଣି ବୋଲେ ଶ୍ରୀ ଯଶୋମତୀ, ବସନ ଝାଡ଼ି ଦେବାକୁ ତୁରିତେ କହନ୍ତି, ଅଙ୍ଗର ବସନ ରାଧା ଦୁଃଖେ ଝାଡ଼ି ଦେଲେ, ବସନ ଝାଡ଼ତେ ତହୁ ନଟୁ ନ ପଡ଼ିଲା, ଲଜ୍ଜା ପାଇ ଯଶୋମତୀ ରହେ ଆଡ଼ ହୋଇ, ଆବର ଗୋପୀ ମାନେ ସେ ଅଧମୁଖେ ରହି, ରାଧିକାର ଜୟ ଯୋଗ ଦିଅଇ ଉତ୍ତର, ବଡ଼ ହୋଇଲେ କରନ୍ତି ଏମନ୍ତ ବିଚାର, କାଲି ଗୋପାଳ ମାନଙ୍କୁ ରୁଣ୍ଡ କରାଇବି, କଂସର ସନ୍ନିଧେ ଚୋରି କଥା ଶୁଣାଇବି, ଅପୁଆ ଘରେ ନନ୍ଦନ ହୋଇଛି ତୋହର, ଏହା ରହେ ତିରୁମର ଘର ହିଁ ଶରୀର, ସକାଳ ଓଗାଳେ ବେଳୁ ବୁଡ଼ିଲା ପର୍ଯ୍ୟନ୍ତ, ପୁଣି ଅଘଟମାନ ହୋଇ ସତତ, ଏମନ୍ତ ହୋଇନ ଏବା କାହା ପୁତ୍ର ଅଛି, ବାଟରେ ଡକା କରାଇ ଏହାର ଶ୍ରୀ ବସି, କାଲିରେ ଜାଣିବ ଆମ୍ଭେ ମେଳି ହୋଇ ଯିବୁ, କଂସର ଗ୍ରତେ ଯାଇ ଗୁହାରି କରିବୁ, ରାଧିକା ବଚନ ଶୁଣି ରସ ଯଶୋମତୀ ଚଳି, ସାଜିରେ ତୋତେ ପିଟିବେ ନିଶ୍ଚେ ବନମାଳି, ମିଛ କି ପାଇଁ କହୁ ତୁ ମୋହର ଆଗରେ, ଦୁଃଖ କରି ଶ୍ରୀକୃଷ୍ଣ ଯେ କାନ୍ଦେ ଥରରେ, କିଛି ହିଁ ଦୋଷକୁ ମୁହିଁ କରିନି ଜନନୀ, ନଟୁ ଯୋଡ଼ିକ ନେଇନ ରାଧିକା ଚୋରୁଣୀ, ସତ କି ମିଛ ମୋହର ଜାଣ ଆଗୁ ମାୟା, ଶୁଣିନ ରାଧିକା ମନେ ବହି ତମ ପାୟା, ବେଗ କରି ରାଇ ବସ୍ତ୍ର କାଢ଼ି ପକାଇଲେ, ନଟୁ ବୋଲି କରି ତହୁଁ କିଛି ନ ପଡ଼ିଲା, ତହୁଁ ମାୟା ବିଚାରିଲେ ଦେବ ନର ହରି, ରତନ ନଟୁ ଯୋଡ଼ିକ ତଳେ ଗଲା ପଡ଼ି, ଦେଖିନ ରାଧିକାର ସେ ସାହସ ଉଡ଼ିଲା, ଯହୁଁ ସେ ନଟୁ ଯୋଡ଼ିକ ଭୂମିରେ ପଡ଼ିଲା, ଯଶୋଦା ବୋଇଲେ ତୁହି ପରା ଚୋରୁଣୀ, ଆଜି ଜାଣିଲି ମୁଁ ତୋତେ ଗୋପ ଗୌରୁଣୀ, ଏଡ଼େ କର୍ମ କରୁଅଛୁ ନେଇ ନଟୁ ଯୋଡ଼ି, ପୁଣି ପୁଣି କୃଷ୍ଣଚନ୍ଦ୍ର ଭୂମି ପରେ ପଡ଼ି, ଜନନୀ ବୋଇଲେ ବାବୁ କାନ୍ଦୁ କାହିଁ ପାଇଁ, ଗୋବିନ୍ଦ ବୋଇଲେ ମାଇ ଲେନ୍ତି ଦେଇ ନାହିଁ, ରାଧିକା ଲୁଚାଇ ଅଛି ଅଣ୍ଟାର ଭିତରେ, ଲେଡ଼ି ଦୌଡ଼ି ମାତାକୁ ଦେଉ ସେ ମୋହର, ଯଶୋଦା ବୋଇଲେ ରାଇ ଲେନ୍ତି ଦିଅ ତୁହି, ଶୁଣିକରି ରାଇ ପୁଣି ବସ୍ତ୍ର ପାଲଟାଇ
ରାଗରେ ବସନ ଝାଡ଼ି ଦିଏ ସେ ପୁଣ ସବୁ ପାଲଟିଲା ବୋଲି ଭଣୀ ନାରାୟଣ ବସନ ସବୁ ଫେଡ଼ି ଯେ ପକାଇଲା ଗୋଇ ଉଲଗ୍ନ ହୋଇନ ଉବା ହୋଇଗଲା ରାଇ ସୁନ୍ଦରପଣ ତାହାର ଦେଖନ୍ତି ଶ୍ରୀବତ୍ସ ଲେନ୍ତି ଦୌଡ଼ି ବୋଲିଣ ନ ପାଇଲେ କିଛି ରାଧିକା ବୋଇଲେ କହ କେତେ ମିଥ୍ୟା ବାଣୀ ଶୁଣି କରି ଯଶୋମତୀ ମୌନ ହେଲା ପୁଣି ଶ୍ରୀକୃଷ୍ଣ ବୋଲନ୍ତି ଅଛି ଖୋସାର ଭିତରେ ରାଗରେ ରାଇ ଫେରିଲା କବରୀର ଭାର ଲେନ୍ତି ଦୌଡ଼ି ତହୁଁ ଯେ ପଡ଼େ ଧାତିକାର ପାଶନେ ଶ୍ରୀକୃଷ୍ଣ ତାହା ଘେନିଲେ ହସ୍ତର ବସ୍ତ୍ରହୀନ ତହିଁ ପୁଣି କେଶ ଅଛି ଫିଟି ଚାହିଁଲା ମାତ୍ର କେ ମହୁ ଅଛି ନବ ସୃଷ୍ଟି ଭ୍ରମର କୋଳାହଳ ଯେ କେଶର କରନ୍ତି ଉଲଗ୍ନ ହୋଇନ ରାଇ ଛିଡ଼ା ହୋଇଛନ୍ତି କୃଷ୍ଣ ବିଚାରନ୍ତି ଭାଜି ପଡ଼ିବ କି ମଝା ମନରେ ଦୁଃଖ କଲେ ସେ ପ୍ରଭୁ ଦେବ ରାଗା ଦେଖିଣ ରାଧିକା ମନେ ଅତ୍ୟନ୍ତ ଆରତ ଯଶୋଦାର ପାଦ ତଳେ ହେଲେ ଅବନତ ଦ୍ରୋହ କଲି ନଣନ୍ଦକୁ କିଛି ଜାଣେ ନାହିଁ ତୁମ୍ଭର ଚରଣେ ମୁହିଁ ଶରଣ ପଶଇ କୃଷ୍ଣଚନ୍ଦ୍ର ବିଚାରନ୍ତି ରାଧା କଷ୍ଟ ଦେଖି ପୁଣ ପୁଣ ନାରାୟଣ ଚାହାନ୍ତି ନିରେଖି ରାଧିକାକୁ ଶ୍ରୀକୃଷ୍ଣ ଯେ ବୋଲଇ ଉତ୍ତର ମତେ କନ୍ଦାଇନା ଗର୍ବ କଲୁ ତୁ ମନର ଶ୍ରୀକୃଷ୍ଣଙ୍କୁ କୋଳେ ଧଇଲେ କ ଯଶୋମତୀ ଅତି ଆନନ୍ଦରେ ଚଞ୍ଚଳେ ଧୂଳି ସେ ପୁଛନ୍ତି ଧନ୍ୟ ଧନ୍ୟ ଅଟଇ ସେ ଗୋପାଳ ତରୁଣୀ ଶ୍ରୀକୃଷ୍ଣ ଚରଣ ରେଣୁ ଲାଗେ ଦେହେ ପୁଣି କେବଳ ଜନ୍ମ ସେ କେତେ ତପ କରିଥିଲା ଶ୍ରୀକୃଷ୍ଣ ନାଥଙ୍କୁ ସେ କୋଳରେ ଧରିଲା ଯଶୋଦାର ପାଦ ତଳେ ରାଧା ଅଛି ପଡ଼ି ରକ୍ଷା କର ନଣଦକୁ ଅନୁଗ୍ରହ କରି ଗୋବିନ୍ଦ ବୋଇଲେ ଜନନୀର ମୁଖ ଚାହିଁ ଛାର କଥା କହିବାକୁ ନ କରିବ ଯାଇ ମାୟାଧର ପୁରୁଷ ଯେ କଲେ କୁତୁହଳ ମହା ଆନନ୍ଦିତ ହେଲେ ପ୍ରଭୁ ଆଦି ମୂଳ ଜନନୀ ପ୍ରବୋଧ ହେଲେ ଶ୍ରୀକୃଷ୍ଣ ବଚନେ ରାଧିକା ଯାଇ ବସନ ପିନ୍ଧିଲେ ବହନେ ବସ୍ତ୍ର ପିନ୍ଧିନ ରାଧିକା କୃଷ୍ଣେ କୋଳ କଲେ ଗୋପୀ ମାନେ ବ୍ରହ୍ମ ମୂର୍ଥ ଦେଖି ହେଲେ ପାରି ରାଧିକା ବୋଇଲେ ହରି ତୁମାୟା କରିଲୁ ନଣନ୍ଦ ତପସ୍ୟା ବଳେ ହୋଇଛୁ ଜନ ନନ୍ଦର ତପସ୍ୟା ବଳେ ହୋଇଛୁ ଜନମ ଆବର ଗୋପୀ ମାନେ ଯେ କୃଷ୍ଣେ କୋଳେ ଧରି ବୋଲନ୍ତି ହର ସେ ସର୍ବେ ହରି ହରି ବୋଲି ନନ୍ଦର ମନ୍ଦିରେ ମିଳିଲେ କ ଭଗବାନ ଦେଖିଣ ସନ୍ତୁଷ୍ଟ ହେଲା ପିତାଙ୍କ ବଦନ ପୁତ୍ରକୁ ଦେଖିଣ ନନ୍ଦ ହରଷ ହୋଇଲା ତାହାକୁ କୋଳରେ ଧରି ମୁଖେ ଚୁମ୍ବ ଦେଲା ଶୁଣିଲ କି ପରୀକ୍ଷିତ ଶ୍ରୀକୃଷ୍ଣ ଚରିତ ହରି କଥା ଶୁଣିଲେ ତୁମେ ହୋଇବ ମୁକ୍ତ ହରି କଥା ଶୁଣିଲେ କ ଗତି ମୁକ୍ତି ପାଇ ହରି ନାମ ଶୁଣିଲେ ଯେ ପାପ କ୍ଷୟ ଯାଇ ଗୌତମ ମୁନି ହରି ନାମ ଆଶା କଲା ସାତ କାଳ୍ପ ପତ୍ର ଭକ୍ଷି ଦିନ ସେ ବଞ୍ଚିଲା ଯେଉଁ ହରି ହରି କଥା ଦେବେ ଅଗୋଚର ମାୟା ଜାଣିବାକୁ କିଏ ଅଛି ବ୍ରହ୍ମାଣ୍ଡର ଶ୍ରୀ ହରି କଥା ଆନନ୍ଦ
ময় মহারস হরি নাম সুমরই নারায়ণ দাস হরি।